ସେଇଟା ସବୁ ଯାହା ଯଦି ଶିଖିବ ତାହେଲେ ଗୋଳମାଳ ହେଇଯିବ, କିଛି ବୁଝିପାରିବନି ହେଲା। ଆମେ ପାଞ୍ଚଟା ଷ୍ଟେଜ୍ ଆସିଲେ, ପ୍ରଥମ ଷ୍ଟେଜ୍ରେ ମୁଁ ରହିବିନି, ମୁଁ ତୃତୀୟରେ ଆଉ ପଞ୍ଚମରେ ରହିବି ହେଲା। ସେଇଟା ହେଉଛି ପ୍ରଥମ ନିୟମ, ତୃତୀୟ ଆଉ ପଞ୍ଚମ, ଏକ ନମ୍ବର ଦୁଇ ନମ୍ବର ରହିପାରେ, କିନ୍ତୁ ଅଡ଼ିଏନ୍ସ ଭାବିବ ଯେ ଇଏ ତ ସବୁ ଯାକ ଷ୍ଟେପ୍ ରହିଲେ ଇଏ ତା'ର ଆଡ଼ଜଷ୍ଟ କରିଦେଉଥିବେ ହେଲେ। ସେଥିପାଇଁ ତିନି ଜଣଙ୍କୁ ମୁଁ ବାହାରକୁ ଛାଡ଼ିଲି, ଏକ ନମ୍ବର ଦୁଇ ନମ୍ବର ବାହାରରେ, ତିନି ଆଉ ପାଞ୍ଚ ନମ୍ବରରେ ମୁଁ ରହିଲି। ସେଇଠି ମୋର କରାମତି, ସେଇଠି ମୁଁ ଆଡ଼ଜଷ୍ଟ କରେ ହେଲା। ସେଠି କ'ଣଟା ଆଡ଼ଜଷ୍ଟ କରିବି, ଏକ ନମ୍ବର ଷ୍ଟେପ୍ରେ ମୁଁ ଜାଣିଛି, ସେଥିପାଇଁ ଉତ୍ତରଟା ଲେଖିଦେଲି ତ ପ୍ରଥମରୁ ନୁହେଁ। ମନେକର ଆର୍ ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ଏଲ୍ ହେଲା, ତୃତୀୟରେ ମୁଁ ରହିବାକୁ ବାଧ୍ୟ ଏମ୍ ମାଇସେଲ୍ଫ ହେଲା, ପୁଣି ଜେଡ୍ ବୋଲି କିଏ ଗୋଟେ ରହିଲା, ପୁଣି ଏଇଠି ମୁଁ ରହିବାକୁ ବାଧ୍ୟ ହେଲା। ତା'ର ତ ପାଞ୍ଚଟା ଷ୍ଟେପ୍ ହେଲା, ପାଞ୍ଚଟା ଷ୍ଟେପ୍ରୁ ତୃତୀୟ ପ୍ରଥମ ନିୟମ ହେଲା, ତୃତୀୟ ପଞ୍ଚମରେ ମୋତେ ରହିବାକୁ ପଡ଼ିବ। ତୁମେ ଯଦି କରୁଛ ତୁମକୁ ରହିବାକୁ ପଡ଼ିବ, ସେ ଯଦି କରୁଛନ୍ତି ତାଙ୍କୁ ନିଜକୁ ରହିବାକୁ ପଡ଼ିବ ହେଲା। ଆଉ ଏଇଠି ଯିଏ ରହୁଛନ୍ତି ରୁହନ୍ତୁ, ପାଞ୍ଚଟିକିଆ ନମ୍ବର କରିବା, ଷୋହଳିକିଆ ନମ୍ବର ବି ହୋଇପାରିବ, ଶହେଟିକିଆ ନମ୍ବର ବି ହୋଇପାରିବ, କିନ୍ତୁ ପାଞ୍ଚଟିକିଆ ନମ୍ବର ମୁଁ ଫର୍ମୁଲା ଦେଇଛି, ନହେଲେ ସବୁ ଯାକ କହିଲେ ଗୋଳମାଳିଆ ହେଇଯିବ। ଏଇଠି ଯେତେବେଳେ ଇଏ ଆର୍ କିଏ ଜଣେ ଅଛନ୍ତି, ସେ ଧର ନମ୍ବରଟି କହିଲେ 32960 ମନେକର କହିଲେ ହେଲା, ଏଇଠି ଉତ୍ତରଟା ଏଇଠି ମୁଁ ଜାଣିଦେଉଛି, ଏଇଠି ମୁଁ କ'ଣଟା ଆଡ଼ଜଷ୍ଟ କରି ମୁଁ ଜାଣିଛି, ତାକୁ ଧରିକିରି ଉତ୍ତରଟା ମୁଁ ବର୍ତ୍ତମାନ ଆଡ଼ଜଷ୍ଟ କରିଦେବି ହେଲା। ଇଭେନ୍ ଶହେଟିକିଆ ନମ୍ବର ଥିଲେ ବି ମୁଁ ଉତ୍ତର ଆଡ଼ଜଷ୍ଟ କରିଦେବି, କାହିଁକି ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଫର୍ମୁଲାରେ ଯାଉଛି, ମନ ଇଚ୍ଛା ଯାଉନି ହେଲେ, ଗାଣିତିକ ଫର୍ମୁଲା। ଉତ୍ତରଟା କ'ଣ ଆସିବ, ଏଇଠି କ'ଣ ଲେଖାହେଇଛି, 32960 ତ ସେଇଟାକୁ ମୁଁ ଏ ଉତ୍ତର ତାଙ୍କ ଖାତାରେ ଲେଖିଲାକୁ ଏଇଟାକୁ ରିପିଟ୍ କଲି, 32960 ସେ ଖାତାରେ ରିପିଟ୍ କଲି, ଏଠି ଯାହା ଲେଖା ହେଲା ରିପିଟ୍ କଲି, କିନ୍ତୁ ଲାଷ୍ଟରୁ ଦୁଇ ନମ୍ବର ଫେଡ଼ ଦେଲି, 60 ରୁ 2 ହେଲେ କେତେ, 58, ଏଇଟା ଉତ୍ତରଟା ମୁଁ କହୁଛି, ସେଠି ଯେଉଁଟା ଲେଖିଲି ଏଇଟା ନୁହେଁ, ସେ ଗଣିତକୁ ଧରିକି ଏଇଟାର ଯଦି ହେବ କ'ଣ, ଏଠି ହେଇଯିବ 58, 2 ଫେଡ଼ ଦେଲି, ଏପଟେ 2 ଲେଖିଦେଲି, ଏଇଟା ହେଲା ଆନ୍ସର୍। ଦେଖ ଟୋଟାଲ୍ ମାରିଲେ ଏତିକି ହିଁ ଆସିବ, କେମିତି ଆସିବ, ଏଇଠି ମୁଁ ଆଡ଼ଜଷ୍ଟ କରିବି, ସେଇଟାକୁ କେମିତି ଆଡ଼ଜଷ୍ଟ କରିବ, ବହୁତ ସିମ୍ପୁଲ ଫର୍ମୁଲା, ଏକଦମ ସହଜିଆ ହେଲା। ପଞ୍ଚମ ଶ୍ରେଣୀର ପିଲାଠୁ ତୁମେ ଯଦି କହିବ ତୁମ ଛୁଆମାନଙ୍କୁ, ସେ ବୁଝିଯିବ। ପ୍ରଥମ ଷ୍ଟେଜ୍ରୁ ମୁଁ ଉତ୍ତରଟା ଆଣିଲି, ଉତ୍ତର କ'ଣ ଆଣିଲି, ଶେଷ ଅଙ୍କରୁ 2 ଫେଡ଼ିଦେଲି, ଏପଟେ 2 ଲଗେଇଦେଲି, ସେଇଟା ହେଲା ଉତ୍ତର ହେଲା। ବର୍ତ୍ତମାନ ଏଇଠି ଯେତେବେଳେ ଆସିବି ମୋ କରାମତି ମୁଁ ଦେଖେଇବି, ଏଇଠି ଯିଏ ଯେଉଁଟା କହୁଛି କେଉଁ କୁହ କ'ଣ ଗୋଟେ, ଧର 4, 5, 6, 3, 9 ମନେକର ହେଲା, ଏଇଠି ମୁଁ ଆଡ଼ଜଷ୍ଟ କରିବି ବର୍ତ୍ତମାନ ହେଲା। ମୋର ଦ୍ୱିତୀୟ ଷ୍ଟେପ୍ ହେଲା, ପ୍ରଥମ ଷ୍ଟେପ୍ ଥିଲା ଏଇଟା, ଯାହା ନମ୍ବର ଅଛି ସେଥିରୁ ଶେଷରୁ 2 ଫେଡ଼ିଦେଲି, 2 ଲଗେଇଦେଲି, ସେଇଟା ହେଲା ଉତ୍ତର ହେଲା। ଏଇଠି ମୁଁ କ'ଣ କରିବି, ଏଇଠି ଯାହା ଇଏ ଉପରେ ଲେଖିଲା, ଏ 2 ମିଶିଲେ 9 ହେଉଥିବ, 4, 5 ମିଶିଲେ 9, 5, 4 ମିଶିଲେ 9, 6, 3 ମିଶିଲେ 9, 3, 6 ମିଶିଲେ 9, 9, 0 ମିଶିଲେ 9, ଏଇଟା ହେଲା ଫର୍ମୁଲା। ଉପରେ ଏ ଲୋକଟା ଯାହା ଲେଖିଛୁ ଲେଖୁ, ଏ 2 ମିଶେଇଲେ 9 ହେଉଥିବ, 4, 5, 9, 5, 4, 9, 6, 3, 9, 6, 3, 9, 9, 0, 9, ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଜେଡ୍, ସେ ତା ମନ ଇଚ୍ଛା ସେ କ'ଣ ହେଲେ କହିବ, କୁହ 1, 2, 6, 3, 2 ମନେକର, ଏଇଟା ମୁଁ କହିନି କିଏ ଗୋଟେ କହିଲା, ଏଇଠି ମୁଁ ପୁଣି କ'ଣ କରିବି, ମୁଁ ମିନକେତନ, ମୁଁ କ'ଣ କରିବି, ଏଇଠି ପୁଣି 9 କରିବି, ଏହାକୁ ଯୋଡ଼ିକିରି 8, 7, 3, 6 ଏଠି 7, ଏବେ ଟୋଟାଲ୍ ମାର, ମାର ଏତିକି ହିଁ ଆସିବ। ଟୋଟାଲ୍ ମାରିଲେ ଏତିକି ହିଁ ଆସିବ, ସିଆଡ଼ୁ ଗୋଟେ ଏପଟରୁ ଠିକ୍ ଆସିଲା ତ ଏ ଉତ୍ତରଟା। ତାର ତ ମୁଁ କ'ଣ କରିଥିଲି, 3 ଷ୍ଟେପ୍ରେ ମୁଁ ଯାଇଥିଲି, ପ୍ରଥମ ଷ୍ଟେପ୍ ଥିଲା ଏଠି ଯାହା ନମ୍ବର ଲେଖାହେଇଛି ସେଥିରୁ ଶେଷରୁ 2 ମାଇନସ୍ କରିଦେବ, ଏପଟେ 2 ଲେଖିଦେବ ହେଲା, 3, 2, 9, 5, 8 3, 2, 9, 6, 0, 2 ଗଲା, 3, 2, 9, 5, 8 ଏପଟେ 2 ଲଗେଇଦେଲି, ସେଇଟା ହେଲା ଉତ୍ତର ହେଲା। ସେକେଣ୍ଡ ଷ୍ଟେପ୍ ମୋର ଏଠି ଆରମ୍ଭ ହେଲା, କ'ଣ ଆରମ୍ଭ ହେଲା, ଉପରବାଲା ଯାହା ଇଏ ଯାହା ଲେଖିଥାଉଛି ଲେଖାଉଥିବ,
एटा को नहीं आंसरटा दिगला यहीटा को नहीं मुझे एडजस्ट कली नंबर केते नंबर एडजस्ट कली ये जहाँ लिखी से मिसाइले न न आसतु न न आसला आसला कि नहीं पांच नौ छतीन नौ नौ शून से सी जो न लिखी ये नौ स्टार्ट करते मुझे जीरो लिखा बाध्यी है अंकर पूर्व जीरो लिखा जाए कि जीरो लिखा बाध्य कहीं नौ शून मिस न आसोना आसला ये जे दे रैंडम नंबरटा कड़े गोटे मन रू भाविक सी तार बाटे ता सहित मोर संपर्क नहीं किंतु सी जहाँ लिखला से मिसले न ही आसो तीन टाइम हाँ पांचटा शून शून लिखीद किंतु से किए आर्ग्यू कर शून रर्थ नहीं तो आर्यभट्टर ये फर्मूला कह पड़ो थापड़ मारि मार भी से सब जी पड़ो तक सीटा ट्विस्ट ना जड़े कह आज शून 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 रो मूल्य नहीं मुझे प्रूफ करी ना शून रूल्य अच्छी से एक्जामपलटा दिजा नौ नंबर नौ नंबर आठ नंबर मारा आठ सात सात छः से सब जो शून पाख पहुँचला से दिज जगह हाथ मिड़ा मिड़ी हेल्ले एक एपटे दस हो गले पूरा हाईएस्ट हो गले नुँ।